ହାପି ଲିଭିଂ ଫାଉଣ୍ଡେସନ୍ ପକ୍ଷରୁ ଡିସେମ୍ବର ଦୁଇ ତାରିଖରେ ପାଳିତ ହେବ ଦୀପାବଳି ବିଶ୍ୱଶାନ୍ତି ପାଇଁ ଶ୍ରୀରାମ ମନ୍ଦିରରେ ଜଳିବ ଦଶ ହଜାର ସାମୁହିକ ଦୀପ ଆମ ସଂସ୍କୃତି ଓ ପରମ୍ପରାରେ ଶ୍ରୀମନ୍ଦିର ଓ ଶ୍ରୀଜଗନ୍ନାଥଙ୍କୁ ସମସ୍ତ କାର୍ଯ୍ୟରେ ସମ୍ପୃକ୍ତ କରାଯାଇଛି ଦେବ ଦୀପାବଳି ଉତ୍ସବ ତିନି ଦିନ ଧରି ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ ମାର୍ଗଶିର ମାସ କୃଷ୍ଣ ଚତୁର୍ଦ୍ଦଶୀ ଅମାବାସ୍ୟା ଓ ଶୁକ୍ଲ ପ୍ରତିପଦା ତିନି ଦିନ ଧରି ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରାଦ୍ଧ ବେଶ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଚତୁର୍ଦ୍ଦଶୀ ଦିନ ମା' ଅଦିତ ଓ କାଶ୍ୟପଙ୍କ ପ୍ରତି ପ୍ରଦୀପ ଉତ୍ସର୍ଗ କରାଯାଉଥିବା ବେଳେ ଅମାବାସ୍ୟା ଦିନ ଦଶରଥ କୌଶଲ୍ୟା ଓ ଶୁକ୍ଳ ପ୍ରତିପଦାରେ ନନ୍ଦ ଯଶୋଦା ଦେବକୀ ବସୁଦେବ ଓ ଇନ୍ଦ୍ରଦିମ୍ନଙ୍କ ପ୍ରତି ପ୍ରଦୀପ ଉତ୍ସର୍ଗ କରାଯିବାର ପରମ୍ପରା ଚଳିଆସୁଛି ସେ ପବିତ୍ର ଉତ୍ସବକୁ ସ୍ମରଣ କରି ଆଠ ବର୍ଷ ହେବ ହାପି ଲିଭିଙ୍ଗ୍ ଫାଉଣ୍ଡେସନ୍ ପକ୍ଷରୁ ବିଶ୍ୱଶାନ୍ତି ପାଇଁ ଦୀପ ଦାନ କରାଯାଉଛି ଚଳିତ ବର୍ଷ ଏହି କାର୍ଯ୍ୟକୁ ବ୍ୟାପକ କରିବା ପାଇଁ ଡିସେମ୍ବର ଦୁଇ ସନ୍ଧ୍ୟା ପାଞ୍ଚଟା ସମୟରେ ୟୁନିଟ୍ ଥ୍ରୀ ଶ୍ରୀରାମ ମନ୍ଦିର ପରିସରରେ ଦଶ ହଜାର ଘୃତ ଦ୍ୱୀପ ପ୍ରଜ୍ଜଳିତ କରାଯିବ ଏ ଦିନ ବହୁ ସାଧୁସନ୍ତଙ୍କ ସହ ବିଦ୍ୱାନ ପଣ୍ଡିତ ଓ ଯୁବ ଛାତ୍ରମାନେ ଯୋଗଦେବେ শ্রীমন্দি এই দিন যেটা দুই তারিখে পড়ুচি শেষ দিন প্রতীপদা দিন তাপূর্ণ চতুর্দশী মার্গশি রৃষ্ণ চতুর্দশী অমাবাস তাপর দিন প্রত শেষ দিন হচ্ছে এ এই দিন প্রভু শ্রী জগন্নাথ আমার যার্ধ্য দেবতা সে সম্পূর্ণ শুক্ল বস্ত্র পরিধান করে পিতৃপুষক উদ্দেশ্যের শ্রাদ্ধ ସେହି ପରମ୍ପରାକୁ ରକ୍ଷା କରିବା ପାଇଁ ହାପି ଲିଭିଙ୍ଗ୍ ଫାଉଣ୍ଡେସନ୍ ଗତ ଆଠ ବର୍ଷ ଧରି ଏ କାର୍ଯ୍ୟକ୍ରମକୁ ଆମର ଭୁବନେଶ୍ୱର ଶ୍ରୀରାମ ମନ୍ଦିର ଠାରେ କରିଆସୁଛି ସମସ୍ତଙ୍କର ସହଯୋଗରେ ଆମେ ବିଶ୍ୱର କଲ୍ୟାଣ ପାଇଁ ବିଶ୍ୱର କଲ୍ୟାଣ ପାଇଁ ସମସ୍ତଙ୍କୁ ନିବେଦନ କରୁଛୁ ବିଶେଷ ଭାବରେ ଭୁବନେଶ୍ୱରବାସୀଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦୀପଦାନ କରନ୍ତୁ ଦୀର୍ଘ ଆଠ ବର୍ଷ ହେଲା ଆମେ ଦେବ ଦୀପାବଳି ଶ୍ରୀରାମ ମନ୍ଦିରରେ ଆମେ ପାଳନ କରିଆସୁଛୁ ଏବଂ ଏ ବର୍ଷ ଦଶ ହଜାର ଦୀପର ବ୍ୟବସ୍ଥା କରିଛୁ ଗୁରୁତ୍ୱ ଦୀପ ଜଳେଇବୁ ଏବଂ ଗୋଟିଏ ଦିନ ପାଇଁ ଯଜ୍ଞ କରିବୁ ସମସ୍ତଙ୍କ ପାଇଁ ସଂସାରର ମଙ୍ଗଳ ପାଇଁ ତା ସହିତ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରିବୁ ଆମେ ନିବେଦନ ରଖିବୁ ସମସ୍ତେ ଓଡ଼ିଶାବାସୀ ନିଜ ପିତୃପୁରୁଷଙ୍କ ପାଇଁ ଦୁଇ ତାରିଖ ଦିନ ଘରେ ଘରେ ଦୀପ ଜଳୁ ଏବଂ যে রাম মন্দিরে আসি দীপ জলাই পে আমি তাশ্ নিবেদন রাখব যদি আপনার আম ভিডিওটি ভাল লাগিলা তে আব চ্যানেল লাইক সেয়ার ও সবসক্রাইব করা জমা বি ভুলো না